ନମସ୍କାର ଦର୍ଶକ ବନ୍ଧୁ ବାର୍ଷିକ ରାଶି ଫଳ ଦୁଇ ହଜାର ଚବିଶ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଯିବ ଆଜିର ଆମର ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଦେଖନ୍ତୁ ମେଷ ରାଶିରେ ଆପଣଙ୍କର ଶିକ୍ଷା କ୍ଷେତ୍ରର ସହିତ ବିବାହ କ୍ଷେତ୍ର ଫାଇନାନ୍ସ କ୍ଷେତ୍ର ବିଜନେସ୍ କ୍ଷେତ୍ର ଏବଂ କ୍ୟାରିୟର ପ୍ରେମ ସମ୍ବନ୍ଧ ସ୍ୱାସ୍ଥ୍ୟ ଏହିସବୁ ମ୍ୟାଟରରେ ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା ଲାଷ୍ଟକୁ ଆମେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ

ଚନ୍ଦ୍ରଙ୍କର ସ୍ଥିତି ରହିଛି ତେଣୁ ଚନ୍ଦ୍ର ସବୁବେଳେ ଚଞ୍ଚଳ ଏବଂ ଚନ୍ଦ୍ର ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କର୍ମାଧିପତି ଶନି ଆପଣଙ୍କର ରହିଛି ଏକାଦଶ ସ୍ଥାନରେ ରହିଛି তেমু শিক্ষা ক্ষেত্রে এই বর্ষ পিলা মানে বহু উন্নতি করিবার সম্ভাবনা যোগ রয়েছে মেনলি যে টেকনোলোজি রেটেড আপনার পাঠ পড় আপনার বায়োটেকনোলোজি হো কিংবা ইঞ্জিনিয়রিং লাইন রে হোক কিংবা যে যেকোন টেকনোলোজি নিয়েকি পাঠ পড় মাইনিংক নিয়েকি পাঠ পড়া অটোমোবাইল কুইকি পাঠ পড়গুল বহু আপনার ইম্প্রুভমেন্ট ঘটবার সম্ভাবনা যোগ রয়েছে পঞ্চমাধিপতি স্বয়ং মঙ্গলযুক্ত যেহেতু রয়েছেন আপনার বায়োলোজি যে পাঠ পড়ুঁচ মেডিকা সাইন্সে পাঠ পড় কিংবা মেডিকা রিলেটেড পাঠ মধ্য করুক পিডটা আপনার বহু বড়ছে এবং আগক আপনার এই বর্ষে শিক্ষা ক্ষেত্রে আপনার উন্নতির উন্নত আগে গতি করবার্ভাবনা যোগ রাছি কিন্তু কম হব মন বিচলিত হব যদি আপনার বাহারক বিদেশ যাই পড়া পড়ি করার

ଯାଇପାରେ ତେଣୁ ଆପଣଙ୍କର ଟିକିଏ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଶିକ୍ଷାର୍ଥୀମାନେ ଅଛନ୍ତି ଟିକିଏ ଦେଖି ଯାଇକି ଆପଣଙ୍କର ଚଳିବେ ଏବଂ ପିତାମାତାଙ୍କର କଥା ମାନିକି ଯେକୌଣସି ନିର୍ଣ୍ଣୟ ନେଉଛନ୍ତି ପିତାମାତାଙ୍କର କଥା ମାନିକି ଆପଣ ନିଅନ୍ତୁ ଦେଖିବେ ନିଶ୍ଚିନ୍ତ ଭାବରେ ଏଇଟା ଆପଣଙ୍କର ଆଗକୁ ଉନ୍ନତି ପଥକୁ ବଢ଼େଇବାର ବହୁତ ସମ୍ଭାବନା ଯୋଗ ରହିଛି ତେବେ ଦର୍ଶକ ବନ୍ଧୁ ଆପଣଙ୍କର ଏବେ ଆସନ୍ତୁ ଆମେ ଦେଖିନେବା ବିବାହ କ୍ଷେତ୍ରରେ ବିବାହ ଆପଣଙ୍କର ଯଦି ଦେଖିବା ଏହି ବର୍ଷ ଆପଣଙ୍କର ଜନ୍ମସ୍ଥାନରେ ମାନେ ଜନ୍ମ ବୃହସ୍ପତି ଆପଣଙ୍କର ରହିଛି ଏବଂ ଆପଣଙ୍କର ବୃହସ୍ପତି ଯେହେତୁ ଆପଣଙ୍କର ଜନ୍ମ ବୃହସ୍ପତି ବର୍ଷର ପ୍ରାରମ୍ଭରେ ରହିଛି ତେଣୁ ଆପଣଙ୍କର ବିବାହଟା ଯଦି ମେ ମାସ ମଧ୍ୟରେ ଆପଣଙ୍କର ବିବାହ କାର୍ଯ୍ୟ ସ୍ଥିର ହୋଇଯିବାର ସମ୍ଭାବନା ଯୋଗ ରହୁଛି ଆପଣଙ୍କର ସମ୍ବନ୍ଧ ଘର ଯଦି ଆମେ ଦେଖିବାକୁ ଯିବା ଆପଣଙ୍କର ଚତୁର୍ଥାଧିପତି ଚନ୍ଦ୍ର ଆପଣଙ୍କର ରହିଛି ପଞ୍ଚମ କ୍ଷେତ୍ରରେ ଆପଣଙ୍କର ଯଦି ଲଭ୍ କେସ୍ ଅଛି ଲଭ୍ଟା ଆପଣଙ୍କର ବିବାହର ରୂପ ନେଇପାରିନି ଏତେ ବର୍ଷ ଧରିକି ଘରେ ପ୍ୟାରେଣ୍ଟସ୍ ଆପଣଙ୍କର ରାଜି ହେଉନାହାଁନ୍ତି ଘରେ ଆଲାଓ କରୁନାହାନ୍ତି ତେବେ ଏହି ବର୍ଷ ସେଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ହେଇଯିବ କାହିଁକିନା ବିବାହ ଯୋଗ ଆପଣଙ୍କର ମେ' ମାସ ଭିତରେ ବିବାହ ଯୋଗ ଦେଖାଦେଉଛି କିମ୍ବା ଆପଣଙ୍କ ମେ ମାସ ଭିତରେ ବିବାହ ସ୍ଥିର ହୋଇକି ନେକ୍ସଟ୍ ଇୟର୍ ପାଇଁ ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି ବହୁତ ସୁନ୍ଦର ବୈବାହିକ ଜୀବନ ଆପଣଙ୍କର ରହିଛି ମାତ୍ର ବିବାହ ପରେ ଆପଣଙ୍କର ପୋଜିଟିଭ୍ ନେଚର୍ ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ମତଭେଦ ମଧ୍ୟ ହେବାର ସମ୍ଭାବନା ଯୋଗ ରହୁଛି ମନମାଳିନ୍ୟ ସମୟ ମନମାଳିନ୍ୟ ହେବାର ସମୟ ଟିକେ ରହିଛି ତେଣୁ ଆପଣ ଯେତେବେଳକୁ ବିବାହ କରୁଛନ୍ତି ମନ ସ୍ଥିର କରିକି ଆପଣ ବିବାହ କରନ୍ତୁ ଏବଂ ଦର୍ଶକ ବନ୍ଧୁ ଯେଉଁମାନଙ୍କର ବିବାହ କାର୍ଯ୍ୟରେ ବିଳମ୍ବ ହେଉଛି ମେଷରାଶି ବ୍ୟକ୍ତିବିଶେଷମାନଙ୍କର ଗୋଟେ ଛୋଟିଆ ଟିପ୍ସ ମଝିରେ ମୁଁ ଏଇଠି ଆପଣଙ୍କର କହୁଛି ରେଗୁଲାରଲି ପାଣିରେ ହଳଦୀ ପକାଇ ସ୍ନାନ କରନ୍ତୁ ବହୁତ ଜଲ୍ଦି ଆପଣଙ୍କର ବିବାହ କାର୍ଯ୍ୟ ହେଇଯିବ ତେବେ ଦର୍ଶକ ବନ୍ଧୁ ଏବେ ତ ଆପଣ ଜାଣିଲେ ଶିକ୍ଷା ଏବଂ ବିବାହ ଏହାପରେ ଆସନ୍ତୁ ଜାଣିନେବା ଫାଇନାନ୍ସ ମ୍ୟାଟରରେ ଫାଇନାନ୍ସ ମ୍ୟାଟରରେ ଆମେ ଯଦି ଦେଖିବାକୁ ଯିବା ଆମର ଦ୍ୱିତୀୟ କ୍ଷେତ୍ରଟାକୁ କୁହାଯାଏ ଧନ ଜନ ଗୋପଲକ୍ଷ୍ମୀ ଆମର ଦ୍ୱିତୀୟ କ୍ଷେତ୍ରଟାକୁ କୁହାଯାଏ ଧନ ଜନ ଗୋପଲକ୍ଷ୍ମୀ ଆପଣଙ୍କର ଆପଣଙ୍କର ମେଷ ରାଶିର ଦ୍ୱିତୀୟ ଘରଟା ହେଉଛି ବୃଷ ରାଶି ବୃଷ ରାଶିର ଆପଣଙ୍କର ବୃଷ ରାଶିର ଅଧିପତି ସେ ନିଜେ ଆପଣଙ୍କର ରହିଛନ୍ତି ବିଛା ଘରେ ରହିଛନ୍ତି ଆପଣଙ୍କର କାହା ସହିତ ରହିଛନ୍ତି ବୁଦ୍ଧଯୁକ୍ତ ହୋଇକି ରହିଛନ୍ତି ତେଣୁ ଆପଣଙ୍କର ଫାଇନାନ୍ସ ଲାଇନ୍ଟା ଏହି ବର୍ଷ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲରେ କଟିବ ଯେଉଁମାନେ ଇନଭେଷ୍ଟ କରୁଛନ୍ତି ଇନଭେଷ୍ଟର ମୁଁ ଏଇଠି କଥା କହୁଛି ସେୟାର ମାର୍କେଟରେ ଇନଭେଷ୍ଟ କରନ୍ତୁ ଆପଣଙ୍କର ଏନି ବିଜନେସ୍ରେ ଇନଭେଷ୍ଟ କରନ୍ତୁ କୌଣସି ପୋର୍ଟଫୋଲିଓରେ ଆପଣ ଇନଭେଷ୍ଟ କରନ୍ତୁ ବହୁତ ସୁନ୍ଦର ଫାଇନାନ୍ସ ଲାଇନ୍ଟା ଆପଣଙ୍କର ଅଛି ତେଣୁ ଫାଇନାନ୍ସ ଲାଇନ୍ଟାକୁ ଆପଣଙ୍କର ଯେତେବେଳକୁ ଏବଂ ତାହା ଆପଣଙ୍କର ସୁଖର ମଧ୍ୟ ସମ୍ପୂର୍ଣ୍ଣ ଦୃଷ୍ଟି ନିଜ ଘରକୁ ମଧ୍ୟ ପଡ଼ିଛି ତେଣୁ ଆପଣଙ୍କର ଫାଇନାନ୍ସ ଲାଇନ୍ଟା ଏଇ ବର୍ଷ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ ହେବାର ସମ୍ଭାବନା ଯୋଗ ରହିଛି ମାତ୍ର ଜୁନ୍ ଜୁଲାଇ ମାସରେ କୌଣସି ଜମି କ୍ରୟ ବିକ୍ରୟ କରିବେ ନାହିଁ ଏହି ପିରିୟଡ଼ରେ ଆପଣଙ୍କର ଫାଇନାନ୍ସ କ୍ଷେତ୍ରରେ ଆଉ ଗୋଟେ କଥା ମୁଁ ଏଇଠି ଆପଣଙ୍କୁ କହୁଛି জুন মাসরে জুন্াই মাস জমিজমা সম্বন্ধীয় ম্যাটর পশিবে না কিনিবে না বিক্রি করিবে। এইটা আপনার জগিবে যদি আপনার এই পিরড্রে আপনার ফাইনান্স যেহেতু সুবিধা রয়েছে আপনার গাড়ি মটরণার সম্ভাবনা যোগ রয়েছে নিজ না আপনার কোণে লকজরিস গাড়িপার্থরিপার মোটামোটি সেয়ার মার্কেটরে যদি আপনার ইনভেস্ট করছেন মে মাস পর্যন্ত তো আপনার বহু সুন্দর পিরডড রাঁকি না আপনার বিজনেসটা যে ফাইনেসটা গ্রোথ হওয়ার সম্ভাবনা যোগ রয়েছে পুঁ ডেভেলপ করব সেপ্টেম্বর মাছ পরে সেপ্টেম্বর ডিসেম্বর মাছ ভিতরে পুঁ ডেভেলপ করি সম্ভাবনা যোগ রয়েছে তেমু আপনার এই যে পিডা আপনার আরম্ভ হওয়া যাচ্ছি মোটামোটি দেখা গেলে বহু ভালো পিরড দিয়ে গতি করছে তেমন এই পিরড রাষ্ট্র সদুপযোগ করুন ফাইনেসটা কুমি ইম্প্রুভমেন্ট করু দেখ আপনার লাইফ বহু সুন্দরভাবে আগুন বড়ি বড়ি চাল তবে দর্শকবন্ধু ফাইনেসটা তো জাঁলে এবার ব্যবসায় ক্ষেত্রকে ব্যবসায় ক্ষেত্রে ব্যবসায় সবুলে আমার কুয়া যায় সপ্তম ক্ষেত্রকে ডেলি বিজনেস ডে বিজনেস পাউস ইনলজ এগুলা আমার কুযায় আপনার ସପ୍ତମ କ୍ଷେତ୍ରଟାକୁ କୁହାଯାଏ ଆପଣଙ୍କର ଯେହେତୁ ବୃହସ୍ପତି ମେଷରାଶିରେ ମିତ୍ର ଘରେ ଅବସ୍ଥିତ ତା'ର ସମ୍ପୂର୍ଣ୍ଣ ଦୃଷ୍ଟି ଆପଣଙ୍କର ପଡ଼ିଛି ସପ୍ତମ ଭାବକୁ ତେଣୁ ବ୍ୟବସାୟିକ କ୍ଷେତ୍ର ଉପରେ ଆମେ ଯଦି ପଚାରିବାକୁ ଯିବା ଏହି ବର୍ଷ ବ୍ୟବସାୟିକ ସ୍ଥିତି ଆପଣଙ୍କର ମୋଟାମୋଟି ବହୁତ ସୁନ୍ଦର ଭାବରେ ରହିବ କୌଣସି ପ୍ରକାରର ଦେବ କାର୍ଯ୍ୟରେ ଆପଣଙ୍କର ଯେଉଁ ଆପଣଙ୍କର ନୂତନ ବର୍ଷ ଆସୁଛି ନିଶ୍ଚିନ୍ତ ଭାବରେ ମନ୍ଦିର ଯିବେ ଆପଣଙ୍କର କୌଣସି ଧର୍ମସ୍ଥଳୀକୁ ପରିଦର୍ଶନ ମଧ୍ୟ କରିବାକୁ ଯାଇପାରନ୍ତି ତେଣୁ ଏହି ବର୍ଷର ଷ୍ଟାର୍ଟିଂରେ ଆପଣ ଧର୍ମସ୍ଥାନ ଯେଉଁ ବୁଲିବାକୁ ଟିକିଏ ଯାଆନ୍ତୁ ଦେବାଳୟ ଟିକେ ଯାଆନ୍ତୁ ଦେଖିବା ଆପଣଙ୍କର ଟୋଟାଲି ବ୍ୟବସାୟିକ କ୍ଷେତ୍ରରେ ଆଗକୁ କେମିତି ଇମ୍ପ୍ରୁଭମେଣ୍ଟ ହେଉଛି ସେଭେନ୍ଥ ପ୍ଲେସ୍ରେ ଆପଣଙ୍କର ବୃହସ୍ପତିଙ୍କର ଯେହେତୁ ଦୃଷ୍ଟିଟା ପଡ଼ୁଛି ତାହା ଆପଣଙ୍କ ପାଇଁ ଫାଇନା ମାନେ ବ୍ୟବସାୟରୁ ପ୍ରଚୁର ଲାଭ ଫାଇନାନ୍ସ ଗ୍ରୋଥ୍ କଥା ଯେଉଁ ମୁଁ କହିଲି ତା ବ୍ୟବସାୟ ଯଦି ଆପଣ ବ୍ୟବସାୟୀ ହୋଇଥାନ୍ତି ସେଇଥିରୁ ଆପଣ ପ୍ରଚୁର ଲାଭ ପାଇବେ ମାତ୍ର ଆପଣଙ୍କର ବୃହସ୍ପତିଙ୍କ ଦୃଷ୍ଟି ସପ୍ତମ କ୍ଷେତ୍ରକୁ ପଡ଼ିଲେ କ'ଣ ହୋଇଥାଏ ଗୋଟେ ପ୍ରୋବ୍ଲେମ୍ ଆରମ୍ଭ ହୋଇଯାଇଥାଏ ଯାହାକି ପାର୍ଟନରସିପ୍ ବିଜନେସ୍ ଯଦି ରହିଛି ଆପଣଙ୍କର সেই রপনার মতভেদ মনান্তর মতার ইত্যাদি আরম্ভ হয়ে যাই সেইটা কম টিকি কেয়ারফুলি আপনার রহবে নিজস্ব বিজনেস হলে তো বহু সুন্দর গ্রোথ করুচি মাত্র যদি পটনারশিপ বিজনেস তাহে মাছৰ ঠাৰ টিকি অশাতিময়ে আৰ মে' মাছ পৰঠাৰ অশাতিময়ে যিহেতু আৰম্ভ হৈ যাব সেইবোৰ কেয়াৰফুলি ৰবে একাদশাৰে শনিংৰ স্থিতি আপোনৰ ৰাশি কু পুনি স্ব ঘৰে নিজৰ কৰ্মক্ষেত্ৰৰে শনি যোগু আপোনৰ ইলেক্ট্ৰোনিক্স বিজনেছ আপোনৰ ইলেক্ট্ৰিকা বিজনেছ মিডিয়া লাইন যি ভাই বন্ধু মানে অনেক তাঁর বিজনেস এগুলো বহু সুন্দর ভাবে গ্রোথ করা যাও তেমন ব্যবসায়ী যে অ্যাবসায়িক ফ্রেড মানুষ বহু শুভেচ্ছা কিনা আপনার এই বর্ষটা আগুন বহু সুন্দর ভাবে হওয়া কাজ নেক্সট আপনার দেখা ক্যারির বহ প আপনার ওরিট থাকবে জব আপনার হয়ে পু আপনার ক্যারিয়ার করে পুনা পাঠ পড়ি ঘরে বেকার হয়েকি বসাই গভর্নমেন্ট ট্রাই ট্রায়ে মিলুনি কোন করিবে আপনার এই বর্ষ আপনার মানসিক দুশ্চিন্তার আপনার রুলে দুই হাজার তেইশে মাত্র দুই হাজার চব্বিশ রারম্ভর ক্যারির আপনার গ্রোথ আপনার ফাইনানিয়াল গ্রোথ আপনার সহ আপনার জব আপনার মানে জব যে জব্রে অলরেডি একটি জবরে অনেক প্রমোশন আপনার জব চেঞ্জ ইত্যাদি আপনার যুগ দেখছি তেমন আপনার এই পিরডটা মোটামোটি দেখা গলে।

প্রেম আপনার স্বর্গঠার মধ্যে সুন্দর বেড়েবেেম আজকাল বহু অশান্তিময় মধ্য করে দেছি তেমন মেষরাশি ব্যক্তিবিশেষ মানি প্রেম ম্যাটার কু দেখা প্রেম ম্যাটর আমার প্রায়ত জনা পড়ায় পঞ্চম ভাবর তে আমার যদি প্রেম ম্যাটর কু আমি দেখা যাওয়া আপনার রাশি আপনার পঞ্চম স্থানরে ঠিক চন্দ্রকর স্থিতি রইচি তেম ଆପଣଙ୍କର ଯେ ଯେହେତୁ ଆପଣଙ୍କର ପ୍ରେମ ମ୍ୟାଟରରେ ଆପଣଙ୍କର ଟିକିଏ ଅଶାନ୍ତିମୟ ପରିବେଶ ସାମାନ୍ୟ ଗ୍ରୋଥ୍ ହେଇପାରେ ସେଇଟା ପୁଣି କେବେ ହେବ ଆପଣ ଭାବିବେ ମୋର ଏଇଟା କେବେ ହେଇପାରେ ସେଇଟା ଆପଣଙ୍କର ହେବାକୁ ଯାଉଛି ଟିକିଏ ୱେଟ୍ କରନ୍ତୁ ଆପଣଙ୍କର ମେ ଜୁନ୍ ପରେ ଅଶାନ୍ତିମୟ ପରିବେଶ ଆପଣଙ୍କର ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତାର ତାଳମେଳ ରହିବନି ମେଣ୍ଟାଲିଟି ମିସ୍ମ୍ୟାଚ୍ ହେବ ସେ ଏଇଟା ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ରହିବ ଏବଂ ଯେଉଁମାନେ ଏହି ବର୍ଷ କିଛି ରିଲେସନସିପ୍ରେ ଆସିବାକୁ ଟ୍ରାଏ କରୁଛନ୍ତି ଟିକିଏ ଟ୍ରାଏ କରିବେ ଆପଣଙ୍କର ମେ ମାସ ପରେ ମେ ମାସ ପରେ ଆପଣଙ୍କର ଟ୍ରାଏ କରନ୍ତୁ ନିଶ୍ଚିନ୍ତ ଭାବରେ ମେ ମାସ ପରେ ଆପଣଙ୍କର ନୂତନ ପ୍ରେମ ସମ୍ବନ୍ଧୀୟ ଭଲରେ ରହିବ ମାତ୍ର ପୁରାତନ ପ୍ରେମ ସମ୍ବନ୍ଧ ଆପଣଙ୍କର ସାମାନ୍ୟ ଗଣ୍ଡଗୋଳ ପରିସ୍ଥିତି ଭିତରେ ଗତି କରିବାର ସମ୍ଭାବନା ଯୋଗ ରହିଛି ତେଣୁ ଆପଣ ଏଇ ବର୍ଷ ଟିକିଏ ଦେଖି ଚାହିଁକି ଟିକିଏ କଥାବାର୍ତ୍ତା କଥାବାର୍ତ୍ତା କରୁଛନ୍ତି ଟିକିଏ କେୟାରଫୁଲି ଆପଣଙ୍କର କଥାବାର୍ତ୍ତା କରିବେ ମାତ୍ର ପ୍ରେମଟା ଯଦି ବିବାହର ରୂପ ନେବାକୁ ଚାହୁଁଛନ୍ତି ବିବାହ ରୂପଟା ଆପଣଙ୍କର ବହୁତ ଜଲ୍ଦି ଏଇ ବର୍ଷ ହେବାର ସମ୍ଭାବନା ଯୋଗ ରହିଛି ନେକ୍ସଟ ଦର୍ଶକ ବନ୍ଧୁ ଆମର ଆସିଲା ସମ୍ବନ୍ଧ ରିଲେସନ୍ସିପ୍ ରିଲେସନ୍ସିପ୍ ମାନେ ଆପଣଙ୍କର ବୟସଙ୍କ ସହିତ ରିଲେସନସିପ୍ ହେଇପାରେ ଆପଣଙ୍କର ଯେଉଁ ସହକର୍ମୀଙ୍କ ସହିତ ରିଲେସନ୍ସିପ୍ ହେଇପାରେ ବାପା ମାଆ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କ କଥା ଏଇଠି ମୁଁ କହୁଛି ରିଲେସନ୍ସିପ୍ରେ ଆମର ଦେଖିବାକୁ ଗଲେ ଏହି ବର୍ଷ ଆପଣଙ୍କର ରିଲେସନସିପ୍ଟା ବହୁତ ଷ୍ଟ୍ରଙ୍ଗ୍ଲି ରହିବ ମାତ୍ର ମାତାଙ୍କର ଶରୀର ଅସୁସ୍ଥତା ପାଇଁ ଆପଣ ଚିନ୍ତାଜନକ ପରିସ୍ଥିତି ଭିତରେ ପଡ଼ିଯାଇପାରନ୍ତି ମାଆଙ୍କର ଶରୀରର ଯତ୍ନବାନ ହୁଅନ୍ତୁ ଏବଂ ଆପଣ ଫ୍ୟାମିଲି ସହିତ କୁଆଡ଼େ ଗୋଟେ ବୁଲିବାକୁ ମଧ୍ୟ ଯିବାର ପ୍ଲାନିଂ ମଧ୍ୟ ଆପଣ ବନେଇ ପାରନ୍ତି ଯେଉଁଟାକି ବହୁତ ଭଲ ରହିବ କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କ ବହୁତ ସୁନ୍ଦର ଭାବରେ ରହିବ ମାନସିକ କ୍ଷେତ୍ରରେ ସବୁ ରିଲେସନସିପ୍ ଆପଣଙ୍କର ବହୁତ ବହୁତ ସୁନ୍ଦର ଭାବରେ ଗତିଶୀଳ ହେବା ହେତୁ ମାନସିକ କ୍ଷେତ୍ରରେ ବହୁତ ଶାନ୍ତି ମଧ୍ୟ ଅନୁଭବ କରିବେ ଏଇଟା ଆପଣଙ୍କ ପାଇଁ ଏହି ବର୍ଷ ରିଲେସନସିପ୍ ବହୁତ ସୁନ୍ଦର ଭାବରେ ମେଣ୍ଟେନ ହୋଇପାରିବ ତେଣୁ ଦର୍ଶକ ବନ୍ଧୁ ଆମର ଏବେ ତ ଜାଣିଲେ ଆମର ସମ୍ବନ୍ଧ ମ୍ୟାଟରରେ ସ୍ୱାସ୍ଥ୍ୟ ମ୍ୟାଟରରେ ଆମେ ଆସିବା ସ୍ୱାସ୍ଥ୍ୟ ମ୍ୟାଟରରେ ଯେଉଁମାନଙ୍କର ପୁରାତନ ରୋଗ ରହିଛି ତାହା ଆପଣଙ୍କର ଟିକେ ଆଗ୍ରେସିଭ୍ ହେଇପାରେ ଯଥା ମଧୁମେହ ହେଉ କିମ୍ବା ଆପଣଙ୍କର ହାଇ ବ୍ଲଡ଼୍ ପ୍ରେସର ହେଉ କ୍ଲୋରେଷ୍ଟ୍ରଲ୍ ହେଉ ଥାଇରଏଡ଼୍ ହେଉ ଏହିସବୁ ରୋଗ ଗୁଡ଼ାକ ଏହି ସପ୍ତାହ ଏ ସରି ଏଇ ଯେଉଁ ବର୍ଷରେ ଆପଣଙ୍କର টিকি বড়িযার সম্ভাবনা যোগ রয়েছে তেমন এই যে পিডা রয়েছে স্বাস্থ্য প্রত্যে যত্নবান আপনার হুঁ লাইফস্টাইল আপনার পরিবর্তন পরন করুন সকালে টিকিট ওয়াকে যা কিংবা সকালে নহেলে ওয়াকরে যা মাত্র স্বাস্থ্য প্রত্যেক যত্নবান রুহতু কাদ্য পানীয় আপনার ইরেগুলার হওয়া হেতু স্বাস্থ্য উপরে আপনার প্রভাবিত হওয়ার সম্ভাবনা যোগ র ତେଣୁ ଆଉ ଯେଉଁମାନେ ଆପଣଙ୍କର ନାରୀମାନେ ଅଛନ୍ତି ଗର୍ଭବତୀ ନାରୀମାନଙ୍କ କ୍ଷେତ୍ରରେ ମୁଁ କଥା କହୁଛି ସେମାନେ ବହୁତ ଆପଣଙ୍କର କଷସେଇକି ଏହି ବର୍ଷଟା ଚଳିବା ଉଚିତ୍ କାହିଁକି ନା ତାହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ନାରୀମାନଙ୍କର ଗାଇନିକ ରିଲେଟେଡ଼୍ ଉପରେ ଆପଣଙ୍କର ପ୍ରୋବ୍ଲେମ୍ ହେବାର ସମ୍ଭାବନା ଯୋଗ ରହୁଛି ଆଉ ଦର୍ଶକ ବନ୍ଧୁ ଇଏ ଥିଲା ଆପଣଙ୍କର ମେଷରାଶିର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟରେ ତେବେ ଆସନ୍ତୁ ଓଭରଆଲ ଜାଣିବା ମେଷରାଶିର ପ୍ରତିକାରଟା ଆପଣଙ୍କର କ'ଣ ତେବେ ମେଷ ରାଶିର ଆପଣଙ୍କର ପ୍ରତିକାର ହେଉଛି ପ୍ରତ୍ୟେକ ବୁଧବାର ଦିନ ଆପଣଙ୍କର ବର୍ଷଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବୁଧବାର ଦିନ ଆପଣଙ୍କର ଗଣେଶଙ୍କ ପାଖରେ ନାଲି ମନ୍ଦାର ଫୁଲଟେ ଅର୍ପଣ କରନ୍ତୁ ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଟୋଟାଲ ବର୍ଷଟା ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବରେ କଟିବାର ସମ୍ଭାବନା ଯୋଗ ରହୁଛି তবে দর্শক বন্ধু আজ আমার ভিডিও যদি আপনার ভাল লাগি মেষরাশি ব্যক্তিবিশেষ মান কেমি রসটা আপনার নিশ্চিন্ত ভাবে এইটা অন্য মানুষ সেয়ার করতু অন্য মেষরাশি সাংসাথী রেটিভ মানুষ মি ভিডিওটা ক টাকু দেখবে নিশ্চিন্ত ভাবে সে কিছু উপকৃত হুম মাত্র আজপ্রাই তো বিদায় দি নট ভিডিও বহু শীঘ্র আপনার আগুন আসুচি বৃষ রাশির বার্ষিক রাশি ফল ধন্যবাদ